ଅର୍ଥ ସାଜିଛି ବାଧକ, 70 ବର୍ଷର ବୃଦ୍ଧା ଖଟୁଛନ୍ତି ଦାଦନ। କରୋନା ସଙ୍କଟରେ ସାଧାରଣ ଗରିବ ଲୋକଟି ଅତି ଦୟନୀୟ ଅବସ୍ଥାରେ ପରିବାର ପ୍ରତିପୋଷଣ କରିବା ଦେଖିବାକୁ ମିଳୁଛି, ଆଉ ଆକସ୍ମିକ ଦୁର୍ଘଟଣା ସେମାନଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଭଳି ସ୍ଥିତିରେ ଭଗବାନ ଉପରେ ଭରସା କରି ହାତ ଟେକି ଦେଇଛନ୍ତି ଗରିବ ଲୋକମାନେ। ପରିବାର ଚଳାଇବା ସାଙ୍ଗକୁ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ସହ ଭେଣ୍ଡିଆ ପୁଅକୁ ବଞ୍ଚାଇବାକୁ ଏବେ 70 ବର୍ଷିଆ ବୃଦ୍ଧା ମା ଏବେ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ହଳଦୀପଦା ଗ୍ରାମରେ। ଏହି ଗ୍ରାମରେ ଜଣେ 70 ବର୍ଷିଆ ବୃଦ୍ଧା ବାସନ୍ତୀ ବିଶ୍ୱାଳ ସୁଦୂର ହାଇଦ୍ରାବାଦରେ ଏକ ତୁଳା କମ୍ପାନୀରେ କାମ କରିବାକୁ ବାଧ୍ୟ ହୋଇଛନ୍ତି। କେବଳ ଭାଗ୍ୟକୁ ଆଦରି ଏହା କରିବାକୁ ସେ ଚେଷ୍ଟା ଚଳାଇଛନ୍ତି। ଗରିବ ହୋଇଥିଲେ ମଧ୍ୟ ସେମାନଙ୍କର ପରିବାର ହସ ଖୁସିରେ ଚାଲୁଥିଲା। ସ୍ୱାମୀ ଆରପାରିକୁ ଚାଲିଗଲା ପରେ 30 ବର୍ଷୀୟ ପୁଅ ଉପରେ ପଡ଼ିଲା ପରିବାରର ବୋଝ। ନିଜ ସ୍ତ୍ରୀ, 2 ପିଲା ଏବଂ ବୁଢ଼ୀ ମାଆର ବୋଝ ବୋହିବାକୁ ତାକୁ ପଡ଼ିଲା। ହେଲେ ଦୈବ ସାଜିଲା ବୈରି। ରୋଜଗାରିଆ ପୁଅ ବିନୋଦ ଏକ ଦୁର୍ଘଟଣାର ଶିକାର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେବାକୁ ପଡ଼ିଲା। ହେଲେ ଚିକିତ୍ସାର ଅର୍ଥ ସାଜିଥିଲା ବାଧକ। ଶେଷରେ ଘରକୁ ଫେରିବାକୁ ସେ ବାଧ୍ୟ ହେଲା। ତେବେ ବିନୋଦ ଅକ୍ଷମ ହୋଇ ବିଛଣାରେ ପଡ଼ିରହିବା ପରେ ପରିବାର ଚଳାଇବା ଆଉ ଔଷଧ ଖର୍ଚ୍ଚ କେଉଁଠୁ ଆସିବ ଏନେଇ ଚିନ୍ତାରେ ପଡ଼ିଯାଇଥିଲା ପରିବାର। ସରକାରୀ ସହାୟତା କହିଲେ କେବଳ ରାସନ ଚାଉଳ ଆଉ ମାଆର ବିଧବା ଭତ୍ତା। ବାସନ୍ତୀର ରାସନ କାର୍ଡ଼ରେ ନାମ ନଥିବାରୁ ଚାଉଳ ପାଇବାରୁ ମଧ୍ୟ ସେ ବଞ୍ଚିତ ହୁଅନ୍ତି। ସେମାନେ ଛପର ଘରେ ଏକ କୁଡ଼ିଆରେ ରହୁଛନ୍ତି, ହେଲେ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ, ଫଳରେ ପରିବାର ଝାଟି ମାଟି ଘରେ ପଡ଼ି ରହିଛନ୍ତି। ପରିବାରର ବୋଝକୁ ଆଗକୁ ନେବା ପାଇଁ 70 ବର୍ଷିଆ ବୃଦ୍ଧା ବାସନ୍ତୀ ପରିଣତ ବୟସରେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇ ସେଠାରେ ଏକ ତୁଳା କମ୍ପାନୀରେ କାମ କରିବା ଆମ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପ୍ରତିଫଳିତ କରୁଛି। ହେଲେ ତାଙ୍କ ପରିବାର ଅବସ୍ଥା କେବେ ସ୍ୱଚ୍ଛଳ ହେବ ତାହାକୁ ନେଇକି ଆଶଙ୍କା ସୃଷ୍ଟି ହୋଇଛି। ଯଦି ସରକାରୀ ସହାୟତା ମିଳେ, ନିଜେ ଔଷଧ ଖାଇବା ସହ ପୁଅର ଉଚିତ ଚିକିତ୍ସା ହୋଇପାରନ୍ତା ବୋଲି ବାସନ୍ତୀ ପ୍ରକାଶ କରିଛନ୍ତି। ଆଉ ଏଭଳି ସ୍ଥିତିରେ ତାଙ୍କ ପରିବାରକୁ ସହାୟତାର ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀମାନେ ଦାବି କରନ୍ତି। ଜିଲ୍ଲାପାଳଙ୍କ ଶୁଭ ନଜର ପଡ଼ିଲେ ଏହି ପରିବାରରେ ପୁଣି ହସ ଫେରିଆସିବ ବୋଲି ଆଶା କରିଛନ୍ତି ଗ୍ରାମବାସୀ। ଧର୍ମଶାଳାରୁ ଚିନ୍ମୟ ନାୟକ, ରିପୋର୍ଟ ଯାଜପୁର ନ୍ୟୁଜ୍।